ଆଜ୍ଞା ପରୀ କେସ୍ ହେଲା କ'ଣ ହେଲା? ଏଇଟା ଗୋଟେ ଛୋଟ କେସ୍ଟେ। ଏ ପିହୁ ତାକୁ କିଏ ନେଇଗଲା? ଏଇଟା ଗୋଟେ ଛୋଟ କଥାଟେ। ଏଇ ସେଇ ଯୋଉ ବାବା କେସ୍ରେ ଯୋଉ ଫସିଛନ୍ତି ବା ସେଇ ଯୋଉ ଏ କ'ଣ ପଶିଗଲି? ହଁ ହେତୁ ପଡ଼ିଲା ବା ସେ ସତ୍ୟବ୍ରତ ନାୟକକୁ ଯୋଉ ମାରିଦେଲେ, ଏଇଟା ସବୁ ଛୋଟ କଥା, ବୁଝିପାରୁଛନ୍ତି? ଏ ବଡ଼ କଥା ଆକାର ନାହିଁ। ଏ କଥା ମୁଁ କହୁନି ବା, ଆମ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମ୍ୟାଡ଼ାମ ଏ କଥା କହୁଛନ୍ତି, ଶୁଣୁନାହାନ୍ତି? କେଉଁଠି କ୍ରିମିନାଲ କେସ୍, କେଉଁଠି ଛୋଟିଆ ମୋଟିଆ କେସ୍, ଏଇଆକୁ ଆଣିକି ଆଲୋଚନା କରି ଗୃହର ଯେଉଁ ସମୟ ବରବାଦ କରିବାକୁ ଚାହୁଁଛନ୍ତି, ଆକୁ ସାଧାରଣ ଓଡ଼ିଶା ଲୋକମାନେ ଜନସାଧାରଣ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଲୋକ କ'ଣ ପାଇଁ ପଠାଇଛନ୍ତି ଆମକୁ? କେଉଁଠି କ୍ରିମିନାଲ କେସ୍ ଆଲୋଚନା କରିବା, କେଉଁଠି ଛୋଟିଆ ମୋଟିଆ କେସ୍କୁ ଆଲୋଚନା କରିବା? ଆଜ୍ଞା କେତେ ବଡ଼ କଥା କହିଲେ, ଯେଉଁମାନଙ୍କୁ ଭୋଟ ଦେଇକି ଆମ ପାଇଁ ଆମେ ସେମାନଙ୍କୁ ଆକା ଏତେ ବଡ଼ ବଡ଼ ଜାଗାରେ ବସେଇଛୁ, ସେମାନେ ଯଦି ଏତେ ବଡ଼ ବଡ଼ କଥାକୁ ହେଇ ଛୋଟ କଥା ବୋଲି କହିବେ, ଆମ ଦୁଃଖ ଆମେ କହିବା କାହାକୁ? କଥାରେ ନାହିଁ, ଗୁହାରି କରିବି କାହାକୁ, ଅଣ୍ଡରା କରିଛି ଯାହାକୁ। ଆଏ ୟାଙ୍କୁ କୁଆଡ଼େ ଆମେ ଆମ ଦୁଃଖ କହିବା? ଦୁଃଖ କହିବା କ'ଣ? ଏମାନେ ଦୁଃଖ ଜାଣିକି ବି ଏତେ ଆମକୁ କହୁଛନ୍ତି କି ସେମାନେ ଆମ ଦୁଃଖଟା ଏକା ଛୋଟ ଦୁଃଖ କେମିତି ବା? ମ୍ୟାଡ଼ାମ ଆଉ କ'ଣଟା ବଡ଼ ଦୁଃଖ ଆପଣଙ୍କର ହିସାବରେ? ଭୂମିକମ୍ପ ହେଇକି ଲୋକମାନେ ସମସ୍ତେ ପାତାଳକୁ ପଳେଇଲେ, ସେଇଟା ଆପଣଙ୍କର ବଡ଼ ଦୁଃଖ ହବ? କେ ଜାଣି ସେଇଟା ବି କହିବେ, ଠାକୁର କରେଇ ଦେଇଛନ୍ତି ମୁଁ କିସ କରିବି, ସତେ କି ନାହିଁ? ଆଜ୍ଞା ବଡ଼ ଦୁଃଖ ଲାଗେ ସେତେବେଳେ ଯେତେବେଳେ ଯେଉଁ ଲୋକମାନେ ଏମାନଙ୍କୁ ଯେଉଁ ଜାଗାରେ ବସେଇଥାନ୍ତି ଆଉ ଯେଉଁ ଦୁଃଖ ଶୁଣିବା ପାଇଁ, ସେତେବେଳେ ଏମାନେ ସେମାନଙ୍କର ଦୁଃଖ ଶୁଣନ୍ତିନି, ଆଉ ସେ କାନ୍ଦି କାନ୍ଦି ଶହେ କଥା କହିକି ଆକା କିସ ହେଇଗଲେ ବି ଏମାନଙ୍କ ଉପରେ କିଛି ଫରକ ପଡ଼େନି। ଆଉ ସବୁଠୁ ଦୁଃଖ ଲାଗୁଛି ଯେ ଶୁଣିବା ପାଇଁ, ଏଇଟା ଗୋଟେ ଛୋଟ କଥା। ଆଜ୍ଞା ଏ ବାବଦରେ ପରୀଙ୍କ ମା କ'ଣ କହୁଛନ୍ତି ଶୁଣନ୍ତୁ। ଦେଢ ବର୍ଷ ହେଲା ଆମେ ବସିକି ଲଢ଼େଇ କରୁଛୁ, ଏତେ କଷ୍ଟ କରି ଆମେ ଯାଇଛୁ ଗୋଟେ ଉପରକୁ ପହଞ୍ଚିଛୁ, ସେ ସେଇ ଟାଇମ୍ରେ ସେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇକି ତାଙ୍କ ଓକିଲମାନଙ୍କୁ ଲଢ଼େଇକି ସେ କେମିତି ସିବିଆଇକି ନଯାଉ ବୋଲି ସେ କେସ୍ଟାକୁ ଖସି ଆଣୁଛନ୍ତି। ଏଇଟା ଯଦି ଛୋଟ ଘଟଣା, ସେ ସିବିଆଇକି ଯିବନି ବୋଲି କ'ଣ ପାଇଁ ଚେଷ୍ଟା କରୁଛନ୍ତି? ସିବିଆଇ ଗଲେ ତାଙ୍କର ଅସୁବିଧା କ'ଣ? ଆଉ ଯିଏ କହୁଛି କି ଏଇଟା ଛୋଟ ଘଟଣା, ହୁଏତ ସେଥିରେ ସାମିଲ ଅଛି ସେ ଯେଉଁ ଯିଏ ବିଧାୟିକା ମାନେ ଯେଉଁ ସ୍ତ୍ରୀ ଲୋକମାନେ କହୁଛନ୍ତି, ସେ ହୁଏତ ମା ହେଇନାହାନ୍ତି, ତାଙ୍କର ପିଲା ଛୁଆ ନାହିଁ, ତାଙ୍କର ଏରିଆର ପିହୁ ବୋଲି ଗୋଟେ ଝିଅ ବି ଏପର୍ଯ୍ୟନ୍ତ ନିଖୋଜ ଅଛି, ତାର ପତ୍ତା ମିଳୁନି, ଏଇଟା କ'ଣ ଛୋଟ ଘଟଣା? ସତେ ବା ନାନୀ, ଯେଉଁଟା କହିଛନ୍ତି ପୁରା ପରଫେକ୍ଟ କଥା। ଆପଣଙ୍କ ଜାଗାରେ ଏକା ମୁଁ ବି ଥିଲେ ଏଇ କଥାଟା ଏକା କହିଥାନ୍ତି, ସିଏ ବୋଧେ ମା ହେଇନାହାନ୍ତି। ଯଦି ମା ହେଇଥାନ୍ତେ ସିଏ ଆଉ ଗୋଟେ ମାଆର ଦୁଃଖଟା ଏକା ବୁଝିପାରିଥାନ୍ତେ, ଗୋଟେ କୁନି ଛୁଆର କଷ୍ଟଟା ବୁଝିପାରିଥାନ୍ତେ। ଛାଡ଼ନ୍ତୁ ଆଜ୍ଞା, ବଡ଼ ବଡ଼ିଆ ଲୋକ ତାଙ୍କୁ କ'ଣ ଆମେ କହିବା, ଠିକ କଥା କହିଛନ୍ତି। ଆପଣଙ୍କର ନିଜ ପିଲା ଯାଇଛି ବୋଲି ଆପଣ ପିହୁର ମାଆର ଦୁଃଖ ଆକା ସେମାନେ ବୁଝିପାରୁଛନ୍ତି, ହେଲେ ସେମାନେ କ'ଣ ବୁଝିବେ? ବଡ଼ ବଡ଼ିଆ ଲୋକ ପରା ବିଳି ବିଳେଇଲେ ବେଦ, ତାଙ୍କ ଛୁଆମାନେ ତ ଗୋଲ୍ଡେନ୍ ସ୍ପୁନ୍ରେ ଜନ୍ମ ହୋଇଛନ୍ତି, ନା ତାଙ୍କ ଛୁଆ ଦେହରେ କିଏ ହାତ ଲଗେଇବ, ନା ସେମାନେ କେବେ କିଛି ଅସୁବିଧାରେ ପଡ଼ିବେ, ସେ ତ ଆକା ଭାବୁଛନ୍ତି। ଠିକ ଅଛି, ଆପଣମାନଙ୍କ ଭଳିଆ ଅସୁବିଧାରେ ନ ପଡ଼ିପାରନ୍ତି, ହେଲେ ଯେତେବେଳେ ଭଗବାନଙ୍କ ଲାଠି ପଡ଼ିବ ସେତେବେଳେ ସାଉଣ୍ଡ ହେବନି, ଏମିତି ଏମିତି ଆକା ଜୋରରେ ତାଙ୍କ ଉପରେ ପଡ଼ିବ। ହଉ, ଯେଉଁ ସତ୍ୟବ୍ରତ ବାବୁ ମାନେ ଯେଉଁ ସେଇ ଯେଉଁ ଡୁପ୍ଲିକେଟ୍ ବାବା ମାନସ ବାବୁ ବା ସେଇ ଯେଉଁ ବାଡ଼େଇ ବାଡ଼େଇ ପିଟି ପିଟି ମାରିଦେଇଥିଲେ, ସେଇ କେସ୍ ଯେଉଁ ଚାଲିଥିଲା ଆପଣମାନେ ତ ଜାଣିଥିବେ, ତାଙ୍କର ପୁତୁରା କ'ଣ କହୁଛନ୍ତି ଶୁଣନ୍ତୁ। ମୋ ପରିବାର ମୋ ଦଦା ସଦସ୍ୟ ଥିଲେ, ମୋ ଦୁଃଖ କଷ୍ଟ ସବୁ ବୁଝୁଥିଲେ, ମୋ ଖୁଡ଼ି ମୋ ସାନ ଭାଇ ମୋ ଭଉଣୀ ବି ତାଙ୍କ ଦୁଃଖ ବି ସବୁ ବୁଝୁଥିଲେ, ଆଉ ତାଙ୍କର କିଏ ବୁଝିବ? ବୁଝିବା ପାଇଁ କେହି ନାହାନ୍ତି। କିନ୍ତୁ ଏଇଟା ସରକାରଙ୍କ ପାଇଁ ସିନା ଛୋଟ ଘଟଣା, କିନ୍ତୁ ଆଜ୍ଞା ମୋ ପାଇଁ ଏଇଟା ବଡ଼ ଘଟଣା। କେତେ କଥା ବା ଭାଇନା, ତାଙ୍କୁ କ'ଣ ଫରକ ପଡ଼ିବ? ତାଙ୍କୁ ଆକା ଛୋଟ କଥା ହିଁ ଲାଗିବ, ବୁଝିପାରିଲେ ନା? କ'ଣ ପାଇଁ ଆପଣ ତାଙ୍କ ଫ୍ୟାମିଲିର ନୁହନ୍ତି? ସେ ସତ୍ୟବ୍ରତ ବାବୁଙ୍କର ସ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ। ସରକାର କହିଲେ ଛୋଟ ଘଟଣା, ମୋର ଯେଉଁ ଛୋଟ ଛୋଟ ପିଲା, ମୁଁ ବି ରୋଗଣା ଲୋକ, ମୋ ସ୍ୱାମୀ ଯେହେତୁ ସବୁ ପରିବାର କଥା ବୁଝୁଥିଲେ, ଆଉ ଛୋଟ ଘଟଣା କେମିତି ତାଙ୍କ ପାଇଁ ଛୋଟ ଘଟଣା ହେଲେ ମୋ ପାଇଁ ତ ବଡ଼ ଘଟଣା। ଆଉ ମୋ ପରିବାର ଯେହେତୁ ଭାସିଗଲେ, ମୋ ସ୍ୱାମୀ କ'ଣ ହେଇ ଗଭର୍ଣ୍ଣମେଣ୍ଟ ଫେରାଇ ଦେବ ନା? ଯେଉଁମାନେ କହୁଛନ୍ତି ସେମାନେ ମୋ ପିଲା ଛୁଆଙ୍କ ପରିବାର ଚଳାଇ ପାରିବେ? ମ୍ୟାଡ଼ାମ ଆପଣ କେତେ କାନ୍ଦିଲେ ବି କ'ଣ କଲେ ବି ସେମାନଙ୍କ କାନରେ ପଡ଼ିବନି। ଆଜ୍ଞା ଯାଇଛି ତ ଆପଣଙ୍କର ଅଣ୍ଡ୍ରା ପିଲା ଯାଇଛି, ଘର ଭାଙ୍ଗିଛି ତ ଆପଣଙ୍କର ଭାଙ୍ଗିଛି, ଲୋକ ହଜେଇଛନ୍ତି ତ ଆପଣ ହଜେଇଛନ୍ତି, ତେଣୁକରି ଆପଣଙ୍କୁ ଲାଗିପାରେ ଏଇଟା ବଡ଼ କଥା, ଆମକୁ ଲାଗିପାରେ ବଡ଼ କଥା। କାରଣ କ'ଣ ପାଇଁ? ଆମେ ବି ଆପଣମାନଙ୍କ ଭଳିଆ ନର୍ମାଲ ଲୋକ, ହେଲେ ସେମାନେ ପରା ଶାସକ ଦଳର ଲୋକ, ଶୁଣୁନାହାନ୍ତି? ଆଉ ଥରେ କ'ଣ କହୁଛନ୍ତି? କେଉଁଠି କ୍ରିମିନାଲ କେସ୍, କେଉଁଠି ଛୋଟିଆ ମୋଟିଆ କେସ୍, ଏଇଆକୁ ଆଣିକି ଆଲୋଚନା କରି
ଗୃହର ଯେଉଁ ସମୟ ବରବାଦ କରିବାକୁ ଚାହୁଁଛନ୍ତି ଆକୁ ସାଧାରଣ ଓଡ଼ିଶା ଲୋକମାନେ ଜନସାଧାରଣ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଲୋକ କ'ଣ ପାଇଁ ପଠାଇଛନ୍ତି ଆମକୁ? କେଉଁଠି କ୍ରିମିନାଲ କେସ୍ ଆଲୋଚନା କରିବା? କେଉଁଠି ଛୋଟିଆ ମୋଟିଆ କେସ୍କୁ ଆଲୋଚନା କରିବା? ନା ନା, ଆଉ ସେ କଥା ଉଠେଇବେ? ଆଉ ସମୟ ବରବାଦ ହେଇଯିବ, ସେଠି କିଏ ଗପ ଗପୁଥିଲେ? ହଁ, ଡାଲି ଚାଉଳ ଗପ ଗପୁଥିଲେ? ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ସେଇ ପୋଜିସନ୍ ଏଇଥିପାଇଁ ଏକା ଦିଆହେଇଛି, ଆପଣ ଲୋକମାନଙ୍କର ଦୁଃଖ ସେଇଠି ସଚିବାଳୟରେ ପହଞ୍ଚେଇବେ ବୋଲି। ହେଲେ ଆପଣ କ'ଣ କରୁଛନ୍ତି? ଖୋଉଛନ୍ତି, ଏଇଟା ଛୋଟ କଥା। ଆଚ୍ଛା, ଆପଣଙ୍କର ବଡ଼ କଥାଟା କ'ଣ ଥିଲା କେଜାଣି? ଆଗାମୀ ଦିନରେ ଜଣାପଡ଼ିବ।